ସାଙ୍ଗମାନେ ରବିବାରକୁ ବର୍ଷା ପାଗ ମୋର ଦୁଇ ସାଙ୍ଗ ନଣ୍ଡୁ ଆଉ କାହ୍ନା ଆସି ପହଞ୍ଚିଲେ ଆମ ଘରେ ଆଉ କହିଲେ ସାଙ୍ଗ ଚାଲ ଯିବା ଜାମୁକୋଳି ଖାଇବା ପାଇଁ। ଆମେ ଆମ ଘରଠୁ 3-4 କିଲୋମିଟର ଗଲା ପରେ ଇଚ୍ଛାପୁର ପେଟ୍ରୋଲ ପମ୍ପ ପାଖରେ ମିଳିଲା ଆମକୁ ଦୁଇଟା ଜାମୁକୋଳି ଗଛ। ସତରେ ଗଛ ପୁରା ଫୁଲ ଥିଲା ଜାମୁକୋଳିରେ। ପାଚିଲା ପାଚିଲା ଜାମୁକୋଳି ଦେଖି ଆମ ପାଟିରୁ ବି ଲାଳ ବୋହିଲା। ଆମେ ଚାଲୁ ତୋଳିକି ଖାଇବା ପାଇଁ। ଏ କୋଳି ଦେଖି ତ ଲୋଭ ପୁରା ଲାଗି ଯାଉଥିଲା ଆଉ। ସାଙ୍ଗମାନେ ଦେଖିପାରୁଥିବେ ମୋ ସାଙ୍ଗ କାହ୍ନୁ କେମିତି ଆଣ୍ଠେଇ ପାଟି କେଉଁଠୁ ବି କୋଳି ଛାଡ଼ୁନି, ସବୁ ଯାକ ପାଚିଲା କୋଳି ତୋଳି ସାରିଲାଣି। ଏଇଠୁ ତୋଳିଲା ନୁଆଇ ଦିଅ ପୁରା। କାହିଁକିନା ଏଇଟା ନୁଆଇ ଦେଲୁ। ସାଙ୍ଗମାନେ ଦେଖିପାରୁଥିବେ ମୋ ସାଙ୍ଗ କାହ୍ନୁ କେଉଁଠୁ ବି କୋଳି ଛାଡ଼ୁନି, ନାଳ ବନ୍ଧକୁ ଗଡ଼ିଗଲାଣି ପୁରା ନାଳ ଭିତରକୁ, ସବୁ କୋଳି ପାରି ସାରିଲାଣି। ମୁଁ ବି ଟିକେ ଷ୍ଟାଇଲ୍ ମାରି ମୋ ସାଙ୍ଗକୁ କ୍ୟାମେରା ଦେଇଦେଲି। ମୁଁ କହିଲି ମୁଁ ବି ଯାଉଛି 2-4ଟା କୋଳି ପାରିଦିଏ, ଯାକୁ ଖାଇକି ମୁଁ ଟିକେ ଟେଷ୍ଟ କରେ କେମିତି ଲାଗୁଛି କୋଳି। ସତରେ କୋଳି ବହୁତ ଟେଷ୍ଟି ଥିଲା ମ। ଦେଖିପାରୁଥିବେ ସାଙ୍ଗମାନେ ମୁଁ କେମିତି ମାଙ୍କଡ଼ ଭଳିଆ କୋଳି ଗୁଡ଼ା ଖାଇଯାଉଛି। ସତରେ କୋଳି ବହୁତ ଟେଷ୍ଟି ଲାଗୁଛି। ଇଚ୍ଛା ହେଉଥିଲା କି ସବୁଯାକ କୋଳି ପାରିକି ଖାଇଦେବାକୁ। ସବୁଯାକ ଜାମୁକୋଳି ପଲିଥିନରେ ପୁରେଇଲୁ ଆଉ ଚାଲିଲୁ ଜୟଦେବ ଖାଇବା ପାଇଁ। ପଉନା ଅଧିକା ପକା। ଲଙ୍କା ଜିରା ଛାଡ଼ି ଦେ।